ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ଆପଣମାନଙ୍କର ପ୍ରିୟ ଓଟିଭିର ନ୍ୟୁଜ୍ ରିପୋର୍ଟର ଯିଏ ଥିଲେ ଅରିନ୍ଦମ ଦାସ, ତାଙ୍କର ଶେଷ କଲ୍ ରେକର୍ଡକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ଶେଷଥର ପାଇଁ ସେ ନିଜ ସ୍ତ୍ରୀଙ୍କ ସହିତ କ'ଣ କଥା ହୋଇଥିଲେ, ଘଟଣା ଘଟିବା ପୂର୍ବରୁ ଶେଷଥର ପାଇଁ ସ୍ତ୍ରୀଙ୍କୁ କ'ଣ କହିଥିଲେ ଅରିନ୍ଦମ, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅରିନ୍ଦମକୁ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅରିନ୍ଦମ ଦାସ ଶେଷଥର ପାଇଁ ନିଜର ସ୍ତ୍ରୀଙ୍କୁ ଯେତେବେଳେ ଫୋନ୍ କରିଥିଲେ, ସେତେବେଳେ ସେ କେବେ ବି ଜାଣିନଥିଲେ ଯେ ତାଙ୍କ ସହ ଏପରି ଅଭାବନୀୟ ଘଟଣା ଘଟିବାକୁ ଯାଉଛି ବୋଲି। ସବୁଦିନ ପରି ଯେମିତି ସେ ତାଙ୍କ ସ୍ତ୍ରୀ ପୁଅ ସହ କଥା ହୁଅନ୍ତି, ସେମିତି ସେ ସେଦିନ ମଧ୍ୟ କଥା ହୋଇଥିଲେ। ଅରିନ୍ଦମ ନିଜର ସ୍ତ୍ରୀଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ। ତମେ ଖାଇସାରିଲଣି? ଆଉ ପୁଅ ଖାଇଛି? ମା ଖାଇଲାଣି ନା ନାହିଁ? ଅରିନ୍ଦମଙ୍କର ସ୍ତ୍ରୀଙ୍କ ସହିତ କଥା ହେବାର ଠିକ୍ କିଛି ସମୟ ପରେ ଘଟିଥିଲା ଏମିତି ଏକ ଘଟଣା। ଏହି ଘଟଣା ଘଟିବା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଝୁରି ହେଉଛନ୍ତି। ଧନ, ତୁମେ ଫେରିଆସ, ମୁଁ ଭାବିପାରୁନି ଏମିତି ହୋଇଛି ବୋଲି। ଏବେ ତୁମେ ମୋ ସହ କଥା ହୋଇଥିଲ। ଏମିତି ଦୁଃଖ ଭରା କଣ୍ଠରେ ସେ କାନ୍ଦୁଛନ୍ତି। ଅରିନ୍ଦମଙ୍କର ସ୍ତ୍ରୀ ଏବଂ ତାଙ୍କର ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅରିନ୍ଦମଙ୍କ ପରି ଜଣେ କର୍ତ୍ତବ୍ୟନିଷ୍ଠା ଏବଂ ସାହସୀ ସାମ୍ବାଦିକଙ୍କୁ ଓଡ଼ିଶା ଆଜି ହରାଇଛି। ହୁଏତ ଏମିତି ଜଣେ ସାମ୍ବାଦିକ ଓଡ଼ିଶାବାସୀ ଆଉ ପାଇନପାରନ୍ତି।